ତୁଚ୍ଛ ମହିଳା ସମ୍ମାନ ଜାଲରେ ଫସିଲା ବିଜେଡି। ସଂଯୁକ୍ତା ମହିଳା ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଧୋଇଲେ ଧର୍ମେନ୍ଦ୍ର। ବିଜେପି କହିଲା ମୁଖ୍ୟମନ୍ତ୍ରୀ ଏ ବୟସରେ ମିଛ କୁହନ୍ତୁନି। ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ମିଛ ମହିଳା ସମ୍ମାନ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପଡ଼ିଲା କି ମହଙ୍ଗା। ମୁଖ୍ୟମନ୍ତ୍ରୀ ବୁଢ଼ା ବାଘ ଭଳି କଙ୍କଣ ଧରିକି ବସି କାନ୍ଦିଲେ ହେବ ନାହିଁ କହି ବିଜେଡି ମୁଖିଆଙ୍କୁ ଧୋଇଲେ ଧର୍ମେନ୍ଦ୍ର। ଘଟଣା ଥିଲା ଏମିତି, ରବିବାର ଶଙ୍ଖ ସୁପ୍ରିମୋ ଝାରସୁଗୁଡ଼ାରେ ଦୀପାଳୀଙ୍କ ପାଇଁ ପ୍ରଚାର କରିବା ବେଳେ ମହିଳା ସମ୍ମାନ ପ୍ରସଙ୍ଗ ଉଠାଇ ବିଜେପିକୁ କରିଥିଲେ ଟାର୍ଗେଟ। ଜବାବରେ ପାଲଟା ବାଣ ମାରି ବିଜେଡିକୁ ଘାଇଲା କରିଥିଲେ ଧର୍ମେନ୍ଦ୍ର। ବିଜେଡି ମୁଖିଆଙ୍କୁ ପ୍ରଶ୍ନ କରିଥିଲେ, ବିଜେଡି ନେତ୍ରୀ ଶାସକ ଦଳର ମନ୍ତ୍ରୀଙ୍କ ଦ୍ୱାରା ବ୍ୟଭିଚାରର ଶିକାର ହେବା ଆଉ ଦଳୀୟ କାର୍ଯ୍ୟାଳୟର କାନ୍ଦି କାନ୍ଦି ନ୍ୟାୟ ମାଗିବା କ'ଣ ମୁଖିଆଙ୍କ ମହିଳା ସମ୍ମାନ। ମମିତା ମେହର ହତ୍ୟାକାଣ୍ଡର ପୃଷ୍ଠପୋଷକରେ ନବୀନ ସରକାରଙ୍କ ମନ୍ତ୍ରୀ ରହିବା କ'ଣ ମୁଖିଆଙ୍କ ମହିଳା ସମ୍ମାନ। ଧର୍ମେନ୍ଦ୍ର ସାହୁ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଲେ ତାଙ୍କୁ ଆତ୍ମହତ୍ୟା ପାଇଁ ସେ ଅଞ୍ଚଳର ମନ୍ତ୍ରୀ ଦାୟୀ, ଆଉ ସେହି ମନ୍ତ୍ରୀଙ୍କ ନାଁରେ ଯୌନ ବ୍ୟଭିଚାରର ଅଭିଯୋଗ ରହିଛି ତାହା କ'ଣ ବିଜେଡି ମୁଖିଆଙ୍କ ମହିଳାଙ୍କ ସମ୍ମାନ। ନିର୍ବାଚନରେ ହାର ଜିତ ରହିଛି, ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଡିସିସି ରକ୍ଷା କରିବା ଜରୁରୀ। କାହାକୁ ବିଶ୍ୱାସ କରି ଆମର ପିଲାମାନଙ୍କୁ ଆମର ମାଆମାନଙ୍କୁ ଗାଳି ଦେବା ରେସ୍ପେକ୍ଟ ନ କରିବା ଉଚିତ ନୁହେଁ। କିନ୍ତୁ ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୀପାଳୀ ଆମ ଝିଅ, ନବବାବୁ ଆମର ବନ୍ଧୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଇଏ ଛଳନା କରିଲେ ଚଳିବ ନାହିଁ, କିମ୍ବା ତାଙ୍କ ଗୁମାସ୍ତାମାନେ ଇଏ ଛଳନା କଲେ ଚଳିବ ନାହିଁ ଯେ ଝିଅକୁ ଗାଳି ଦିଆଯାଉଛି। ଗୋଟେ କଥା ମନେ ପକାଇବା ପାଇଁ ଚାହୁଁଛି, ମୁଁ ଓଡ଼ିଶାର ଟିଭିରେ ଗୋଟେ କଥା ଦେଖିଲି, ଗୋଟିଏ ବିଜୁ ଜନତା ଦଳର ମହିଳା କର୍ମୀ ଯେଉଁଦିନ ବିଜୁ ଜନତା ଦଳର କାର୍ଯ୍ୟାଳୟ ଅକ୍ଷୟ ତୃତୀୟା ଦିନ ଉଦ୍ଘାଟନ ହେଉଥିଲା, ବିଜୁ ଜନତା ଦଳ ଅଫିସରୁ କାନ୍ଦି କାନ୍ଦି ବାହାରୁଥିଲା। ଏ ଭଉଣୀ ସଂଯୁକ୍ତା ମହାଲା କାନ୍ଦି କାନ୍ଦି କହୁଥିଲା ଯେ ମୋତେ ଶାସକ ଦଳର ମନ୍ତ୍ରୀ ମୋତେ ବ୍ୟଭିଚାର କରିଲେ, ଅଭିଯୋଗକାରୀ ବିଜୁ ଜନତା ଦଳର ମହିଳା ନେତ୍ରୀ, ଅଭିଯୋଗ ହେଉଛି ମନ୍ତ୍ରୀ ନାଁରେ। ମମିତା ମେହର ହତ୍ୟାର ଅଭିଯୁକ୍ତ ର ପୃଷ୍ଠପୋଷକ କିଏ? ନବୀନ ବାବୁଙ୍କ ସରକାରର ମନ୍ତ୍ରୀ ଧର୍ମେନ୍ଦ୍ର ସାହୁ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଲେ ଯେ ମୋର ହତ୍ୟା ପାଇଁ, ଆତ୍ମହତ୍ୟା ପାଇଁ ଦାୟୀ ମନ୍ତ୍ରୀ ସେ ଅଞ୍ଚଳର, କାରଣ ତାଙ୍କ ନାଁରେ ବି ଯୌନ ବ୍ୟଭିଚାରର କଥା ଅଛି। ସେବେଳେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଛି ବିଜେପି। ଜନସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ମମିତା, ପରୀ, ସଂଯୁକ୍ତା, ସୋମାଲିକା, କୁନ୍ଦୁଲି ଘଟଣାର ଫଟୋ ଦେଖାଇ ମୁଖ୍ୟମନ୍ତ୍ରୀ ଏ ବୟସରେ ଆଉ ମିଛ କୁହନ୍ତୁ ନାହିଁ ବୋଲି କହିଛନ୍ତି। ଆମକୁ ଦୁଃଖ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଏ ବୟସରେ ମିଛର ଆଶ୍ରୟ ନେଉଛନ୍ତି, ନିର୍ବାଚନ ଜିତିବା ପାଇଁ କି ମିଛର ଆଶ୍ରୟ ନେଉଛନ୍ତି, ଭଣ୍ଡଉଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ଆପଣ ନା ସମ୍ମାନ ନା ସୁରକ୍ଷା କିଛି ଦେଇପାରିନାହାନ୍ତି। ଝାରସୁଗୁଡ଼ାରେ 2,21,070 ଜଣ ଭୋଟରଙ୍କ ଭିତରୁ କେବଳ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,10,687, ଅର୍ଥାତ୍ ପୁରୁଷଙ୍କ ତୁଳନାରେ ଝାରସୁଗୁଡ଼ାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ତେଣୁ ମହିଳା ଭୋଟକୁ ହାତେଇବା ପାଇଁ ଏପରି ମିଛ ମହିଳା ସମ୍ମାନ କାର୍ଡ ମୁଖ୍ୟମନ୍ତ୍ରୀ ଖେଳିଥିବା ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରୁ କାଳୁଚରଣ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।